ପୋଲିସ ଯେଉଁଭଳି ଆଜି ଢଙ୍ଗରେ ତା ମାଆକୁ ଉଠେଇ ନେଲା କି ତା ପଛରେ ଯେଉଁ ଗୁଇନ୍ଦା ଲଗେଇଲା, ଯଦି ସେତିକି କଥା ପିଉକୁ ଖୋଜିବାରେ ସେମିତି ଚେଷ୍ଟା କରିଥାନ୍ତା, ଗୁଇନ୍ଦା ଲଗେଇଥାନ୍ତା, ତାହେଲେ ଆଜି ଏଭଳି ପିଉ ଏତେ ଦିନ ହେଲା ନିଖୋଜ ନଥାନ୍ତା। ପିଉର କେଉଁ ଦିନରୁ ପିଉ ଆସିକିରି ତା ମା ବାପ ମା ପାଖରେ ପହଞ୍ଚି ପାରିଥାନ୍ତା, କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ବର୍ତ୍ତମାନ ପିଉ କୁଆଡ଼େ, ମା ବାପ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହା ପାଖକୁ ଯାଉଛନ୍ତି, ବର୍ତ୍ତମାନ ପୋଲିସ ରାଡ଼ରେ ସିଏ ଅଛି। ଆଉ ଇଏ ଯେଉଁ ମାଆକୁ ସମ୍ମାନ ଯେଉଁ କଥା ଅତୀତରେ ଏବେ ମଧ୍ୟ କହୁଛନ୍ତି ବିଜୁ ଜନତା ଦଳ, ତାହା ଏକ ପ୍ରହସନ ହେଇଛି। ଏବେ ଏ ଏ ସରକାର ମାଆଙ୍କ ପ୍ରତି ସମ୍ମାନ ନାହିଁ, ନାରୀ ଜାତି ପ୍ରତି ସମ୍ମାନ ନାହିଁ, ଯାହା ଆଜିର ଘଟଣାରୁ ସ୍ପଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ପ୍ରତି ଅଞ୍ଚଳରେ, ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ ବାବୁଲି ନାୟକ ତିଆରି କରିବା ପାଇଁ ଏ ସରକାର ଗୋଟେ ଅଙ୍ଗ ତସ୍କରୀ କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ଗୋଟେ ତିଆରି କରିଛି, ଏବଂ କେମିତି କ'ଣ କରିକିରି ଲୋକଙ୍କୁ ଭୁଆଁ ବୁଲେଇ ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କେମିତି ଗୋଟେ କ'ଣ, ଯେତେବେଳେ ସେ ହଠାତ୍ ଦିନେ ଘୋଷଣା କରିଦେବେ ତାଙ୍କର ମୃତ୍ୟୁ ହେଇଯାଇଛି, ତେଣୁ ରାଜ୍ୟ ସରକାର ଏ ଆର୍ଥିକ ଘୋଷଣା କଲେ, ଏକଥା କହି ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ କହୁଛି ଇଏ ବର୍ତ୍ତମାନ ଇଏ ସରକାର ଗୋଟେ ପ୍ରହସନରେ ପରିଣତ ହେଇଛି, ଏବଂ 5,000 ଶିଶୁ ନିଖୋଜ ଅଛନ୍ତି, ତା ଭିତରେ କେମିତି କାହାକୁ ଖୋଜିବେ ବର୍ତ୍ତମାନ ସରକାରଙ୍କ ମୁଣ୍ଡ କାମ କରୁନି। ବିଧାନସଭାରୁ ବର୍ତ୍ତିବା ପାଇଁ ଆଜି ଯେଉଁଭଳି ଭାବେ ପିହୁକୁ ମା ବାପକୁ ଉଠେଇ ନେଇଗଲେ ପୋଲିସ, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଇଏ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ, ଏବଂ ଆ ପାଇଁ ଆନ୍ଦୋଳନର ଆବଶ୍ୟକତା ଅଛି, ଯାହା ଆପଣ ଟିକେ ପୂର୍ବରୁ ବବିତା ବାପାଙ୍କୁ ପ୍ରଶ୍ନ କରୁଥିଲେ, ଏହା ପାଇଁ ମଧ୍ୟ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି, ଏବଂ ତା ପିହୁ ଏ ସମୟରେ ପିହୁ ବାପା ମାଆଙ୍କ ପାଖରେ ବିରୋଧୀ ଦଳ ମାନେ ଛିଡ଼ା ହେବାର ମଧ୍ୟ ସମୟ ଆସି ପହଞ୍ଚିଛି, ଯାହାକି ସରକାରକୁ ମଧ୍ୟ କାଠଗଡ଼ାରେ ଟାଣିବା ପାଇଁ ସମ୍ଭବ ହେଇପାରିବ। ନଚେତ୍ ଏମିତି ଅନେକ ପିହୁ ପରି ସବୁ ପଳେଇବେ, ଏମିତି ବାବୁଲି ନାୟକ ଭଳି ଅଙ୍ଗ ତସ୍କରୀ ମାନେ ଜନ୍ମ ନେବେ, ଏ ସମାଜକୁ କଳଙ୍କିତ କରି ରଖିବେ। ତେଣୁ ବର୍ତ୍ତମାନ ଯଦି ବିରୋଧୀ ଦଳ ମାନେ ନ ଚେତିବେ ଏବଂ ତାଙ୍କର ସାଙ୍ଗରେ ଯେଉଁମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛନ୍ତି ପୀଡ଼ିତା ମାନଙ୍କ ପାଖରେ ଛିଡ଼ା ନ ହେବେ, ତାହେଲେ ହୁଏତ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଖରେ ଆସ୍ଥାଭାଜନ ମାନେ ହେଇପାରିବେନି।